ବେକପର ସ୍ୱାଗତ 2014 ପରେ 2019ରେ ବି ଅନୁଗୁଳ ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡିର ରଜନୀକାନ୍ତ ସିଂ। ସେପରି ଚଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ନିଜ ଆସନରେ ଆସନ ବଜାୟ ରଖିଛନ୍ତି। ସେପରି ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ ବି ନିଜ ଆସନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଚତୁର୍ଥ ଥର ପାଇଁ ଅନୁଗୁଳବାସୀ ମୋ ଉପରେ ଆସ୍ଥା ରଖିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ଯେଉଁ ଯେତିକି କାର୍ଯ୍ୟକ୍ରମ ମୋ ମନ ଭିତରେ ଅଛି ଏ ମାଟି ପାଇଁ ଅନୁଗୁଳ ପାଇଁ କି ମୁଁ ଆକୁ ଏ ଆସନ୍ତା 5 ବର୍ଷରେ ପୂରଣ କରିବି। ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆସ୍ଥା ଲୋକମାନଙ୍କ ଭିତରେ ଆମେ ଦେଖିଥିଲୁ, ମାଆମାନଙ୍କ ଭିତରେ ଦେଖିଥିଲୁ, ଗାଁ ଗହଳି ବୁଲିଲା ବେଳେ ସେଇଥିରୁ ହିଁ ଜଣାପଡ଼ିଥିଲା ଯେ ଆମେ ନିଶ୍ଚିତ ଭାବରେ 5ଟି ଜିତିବୁ। ମୁଁ ସର୍ବପ୍ରଥମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ସମସ୍ତ ମା ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରିବି। ମୋତେ ପୂର୍ବଥର ଭଳି ପୁଣି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିକାଶ କରିବାକୁ ପୁଣି ସୁଯୋଗ ଦେଇଥିବାରୁ ମୁଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀତ୍ୱ ଦେଇଥିଲେ ତାଳଚେରବାସୀଙ୍କର ସୁଖ ଦୁଃଖରେ ସାମିଲ ହେଇ ତାଙ୍କର ସେବା କରିବା ପାଇଁ ମୋତେ ସେ ଯେଉଁ ସୁଯୋଗ ଦେଇଛନ୍ତି ଏବଂ ତାଳଚେରବାସୀଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଏ ପବିତ୍ର ମୋହନ ପ୍ରଧାନଙ୍କ ମାଟି, ଯେଉଁ ମାଟିରେ କି ମୋତେ ହିଙ୍ଗୁଳା ମାଆଙ୍କ ମାଟି, ଯେଉଁ ମାଟିରେ ମୋତେ ଆଶୀର୍ବାଦ କରିଛନ୍ତି ତାଳଚେରବାସୀ, ଅକୁଣ୍ଠ ଆଶୀର୍ବାଦ ଏବଂ ଅକୁଣ୍ଠ ଭଲ ପାଇବା ସମସ୍ତଙ୍କର, ଏହାର ସମସ୍ତ ମୋର ଯେଉଁ ସହଯୋଗୀ ଭାଇମାନେ ଅଛନ୍ତି ସେମାନଙ୍କର ପରିଶ୍ରମ ଏବଂ ସମସ୍ତଙ୍କର ଭଲ ପାଇବାକୁ ମିଶି ଆଜି ଏ ଫଳଟି ହେଇଛି। ବଡମ୍ବା ନିର୍ବାଚନ ମଣ୍ଡଳୀ ପାଲଟିଛି ଦେବୀ ପ୍ରସାଦ ମିଶ୍ରଙ୍କର ଦୁର୍ଗ। 1995ରୁ ଏଯାବତ୍ ପରାଜୟର ସ୍ୱାଦ ଚାଖିନଥିବା ଦେବୀ ପୁଣି ଥରେ ବଡମ୍ବାରୁ ବିଜୟୀ ହୋଇଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଏହାର ଶ୍ରେୟ ମୁଁ ଦେବୀ ବଡମ୍ବା ନରସିଂହପୁରଙ୍କର ଜନସାଧାରଣଙ୍କୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ବିଶେଷ କରି ମହିଳା ବର୍ଗଙ୍କୁ, ଯେଉଁମାନେ ସେମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଦେଇଛନ୍ତି ଏବଂ ସେମାନେ ବିକାଶ ସପକ୍ଷରେ ସେମାନଙ୍କର ମତ ଦେଇଛନ୍ତି। ଅନେକ ପଦକ୍ଷେପ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ, ଆମ ରାସ୍ତାଘାଟ ଏହାର ଉନ୍ନତିକରଣ ପାଇଁ, ଆମ ସାମାଜିକ କ୍ଷେତ୍ର ଖାଦ୍ୟ ନିରାପତ୍ତାରେ ନେଇଛେ, ତେଣୁ ତାକୁ ଆହୁରି ଆଗକୁ ଆମେ ନେବା ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଧୁରା ବି ପଡ଼ିଛି ତାକୁ ବି ସମ୍ପୂର୍ଣ୍ଣ କରିବା, ତାହେଲେ ଏକ ବିକଶିତ ବଡ଼ମା ନରସିଂହପୁର ଗଠନ ପାଇଁ ଯେଉଁ ରୋଡ଼ମ୍ୟାପ୍ ତାକୁ ଆହୁରି ଆଗକୁ ମୁଁ ନେବି। ଖଣ୍ଡପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ ପାଖାପାଖି 75,000 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଦୁଇଟି ବର୍ଗର ଲୋକଙ୍କୁ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ ମୋତେ ରାଜ୍ୟସଭାକୁ ପଠାଇଲା ପରେ ଆଉ ଥରେ ବିଧାନସଭା ପାଇଁ ଲଢ଼ିବା ପାଇଁ ଯେଉଁ ଅନୁରୋଧଟି ମୁଁ କରିଥିଲି ତାକୁ ସେ ତ ଗ୍ରହଣ କଲେ, ସେଥିପାଇଁ ସେ ମୋର କୃତଜ୍ଞତାର ଅଧିକାରୀ, ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଦ୍ୱିତୀୟ ଶ୍ରେୟ, ସେ ସୁଯୋଗ ଦେଇଥିଲେ ବି ଖଣ୍ଡପଡ଼ାବାସୀ ଯଦି ମୋତେ ଏତେ ସଂଖ୍ୟାରେ ଭୋଟ ଦେଇନଥାନ୍ତେ ତାହେଲେ ମୋ ପ୍ରତି ଥିବା ତାଙ୍କର ଶ୍ରଦ୍ଧା ସମ୍ମାନ ଏବଂ ମୁଁ ଦେଖୁଥିବା ସ୍ୱପ୍ନ ସମ୍ପର୍କରେ ସାରା ଓଡ଼ିଶାବାସୀଙ୍କର ଗୋଟେ ଭିନ୍ନ ଧାରଣା ଥାଆନ୍ତା। ଅପେକ୍ଷା କରନ୍ତୁ, 5 ବର୍ଷର ସମୟ ଅଛି, 5 ବର୍ଷ ଯଥେଷ୍ଟ ସମୟ ନୁହେଁ, କିନ୍ତୁ 5 ବର୍ଷରେ କିଛି ପରିବର୍ତ୍ତନ ନିଶ୍ଚୟ ଆପଣ ଦେଖିବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ। ନିର୍ବାଚନ ଜିତିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛନ୍ତି ଆପଣ ଶୁଣନ୍ତୁ। ଖଡ଼ିଆଳର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଦେଉଛି ଯେ ମୋତେ ସୁଯୋଗ ଦେଲେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ତାଙ୍କର ସେବା କରିବା ପାଇଁ। ଆଉ ନିଶ୍ଚିତ ରୂପରେ ଶ୍ରେୟ ମୁଁ ଖଡ଼ିଆଳର ସମସ୍ତ ଜନସାଧାରଣଙ୍କୁ ଦେବି, ଖଡ଼ିଆଳବାସୀଙ୍କୁ ଦେବି, ଯୁବକ ସାଥୀମାନଙ୍କୁ ଦେବି ଏବଂ ମୋର କାର୍ଯ୍ୟକର୍ତ୍ତାକୁ ଦେବି। ଖଡ଼ିଆଳର ବିକାଶ, ଖଡ଼ିଆଳ 20ରୁ 25 ବର୍ଷ ହେଲା ଖଡ଼ିଆଳର ବିକାଶର ନାଁ ନାହିଁ, ଆମେ ସମସ୍ତଙ୍କୁ ନେଇକରି ଖଡ଼ିଆଳ ମାଟିର ବିକାଶ କର୍ମା ଏବଂ ଖଡ଼ିଆଳ ମାଟିକୁ ଗୋଟେ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଆମେ ଚେଷ୍ଟା କରୁ। କୋରାପୁଟ ଜୟପୁର ବିଧାନସଭା ଆସନରୁ ପୁଣି ବିଜୟୀ ହୋଇଛନ୍ତି ତାରାପ୍ରସାଦ ବାହିନୀପତି। ସେ ବିଜେଡ଼ିର ରବି ନାରାୟଣ ନନ୍ଦଙ୍କୁ ପରାସ୍ତ କରିଛନ୍ତି। ଏ ଜିତ୍ ମୋର ନାହିଁ, ଇଏ ହେଉଛି ଲୋକଙ୍କର ଜିତିବା, ସାଧାରଣ ଜନତା ଜିତିଛନ୍ତି, ଗରିବ ଲୋକ ଜିତିଛନ୍ତି, ଏ ଜିତିବାରେ ମୋର କିଛି ଶ୍ରେୟ ନାହିଁ। ଇଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କର, ଜୟପୁର ଜିଲ୍ଲାବାସୀଙ୍କର ଶ୍ରେୟ। ଏଇଠି
ବିଭିନ୍ନ ଦଳ ବିଭିନ୍ନ କଥା କହିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆସିକି ଯାଇଛନ୍ତି, ନବୀନ ବାବୁ ଦୁଇ ଦୁଇ ଥର ଯାଇଛନ୍ତି। ଏଇଠି ଗୋଟିଏ ସ୍ଲୋଗାନ ଥିଲା ଯେ ଦୁର୍ନୀତି ହଟାଇବା ପାଇଁ, ଏବଂ ଯେଉଁଠି ରାହୁଲ ଗାନ୍ଧୀ ଆସିଥିଲେ ସେଇଠି ଗୋଟେ ସ୍ଲୋଗାନ ମୁଁ ଦେଇଥିଲି, ତାକୁ ଆଧାର କରିକରି ତ ଏଇଠି ବିଜୟ ହୋଇଛି। ନୂଆପଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ନିର୍ବାଚନ ଜିତିବା ପରେ କ'ଣ ରହିଛି ରାଜେନ୍ଦ୍ରଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଆଜି ଏ ଯେନ୍ ବିଜୟ ଯାହା ହେଇଛି ଆମର ନୂଆପଡ଼ା ବିଧାନସଭାରେ, ମୁଁ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯିଏ ଅଥକ ପରିଶ୍ରମ କଲେ ପାର୍ଟି ପାଇଁ, ଆଉ ବିଗତ 5 ବର୍ଷରେ ବିଧାନସଭାରେ ପରାଜୟ ହେଲା ପରେ ସେଦିନରୁ ଯାହା ମୁଁ ଫିଲ୍ଡରେ ଲୋକଙ୍କ ମଝିରେ ରହିଲି, ଆଉ ମୋର ଯାହା କର୍ମ କଲି, ମୋର କର୍ତ୍ତବ୍ୟ କଲି, ସେ କର୍ମର ଆଉ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ବିକାଶ କାର୍ଯ୍ୟକ୍ରମ ବିନା ପଦରେ ବି ରହିକରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୁଁ ନିଷ୍ଠା ସମୟରେ ମୋର କର୍ତ୍ତବ୍ୟ କଲି, ସେ ହିଁ ମୋର ବିଜୟର କାରଣ ରହିଛି। ଦାମନଗର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ। ନିର୍ବାଚନ ଜିତିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଜିତିବାର ଶ୍ରେୟ ହେଉଛନ୍ତି ଧାମନଗର ନିର୍ବାଚନ ମଣ୍ଡଳ ଅଧିବାସୀ ଏବଂ ସେମାନଙ୍କ ସ୍ନେହ ମମତା ଏବଂ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ଆମ କାର୍ଯ୍ୟକର୍ତ୍ତାମାନଙ୍କର କଠିନ ପରିଶ୍ରମ, ଏ ସବୁର ମିଶାମିଶିରେ ଗୋଟେ ସଫଳତାର ଶ୍ରେୟ ଦିଆଯିବ। ସେହିଭଳି ବରଗଡ଼ରୁ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି ଦେବେଶ ଆଚାର୍ଯ୍ୟ। ବିଜେପି ପାଇଁ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ 8676 ଭୋଟ୍ରେ ପରାସ୍ତ କରିଛନ୍ତି ଦେବେଶ। ବିଜୟର ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଦେବେଶ। ତା ସହ କର୍ମୀ ଏବଂ ଭୋଟରଙ୍କର ଭଲ ପାଇବା ଏବଂ ବିଶ୍ୱାସ ଯୋଗୁଁ ସେ ଦ୍ୱିତୀୟ ଥର ବିଜୟୀ ହୋଇଥିବା କହିଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ସାମୂହିକ ବିକାଶ ଏବଂ ଲୋକଙ୍କ ସେବା ତାଙ୍କର ପ୍ରମୁଖ ଦାୟିତ୍ୱ ହେବ ବୋଲି ସେ କହିଛନ୍ତି। ଆଜ୍ଞା, ଆମେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ଆପଣ ବିଜୟ ହୋଇଥିବାରୁ ଆପଣ ଆମକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। ତ ଆପଣ ଏଥର ପୁଣି ଥରେ ଦ୍ୱିତୀୟବାର ବିଜୟ ହୋଇଛନ୍ତି ବରଗଡ଼ ନିର୍ବାଚନ ମଣ୍ଡଳୀ। ତ ଆପଣ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା କେଉଁ ଦିଗକୁ ଆପଣ ଅଧିକ ଗୁରୁତ୍ୱ ଦେବେ ଏବଂ କେଉଁ ଯେଉଁ ପ୍ରତିଶ୍ରୁତି ତାକୁ ପାଳନ କରିବେ? ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିମି ବରଗଡ଼ ନିର୍ବାଚନ ମଣ୍ଡଳୀରେ ମୋର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ଭାଇମାନଙ୍କୁ, ଯେ ମୋତେ ଦ୍ୱିତୀୟ ଥର ସେମାନେ ସୁଯୋଗ ଦେଇଛନ୍ ଏ ଅଞ୍ଚଳର ସେବା କରିବା ଲାଗି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି କୃତଜ୍ଞତା ଜ୍ଞାପନ କରିମି। ମୋତେ ଦ୍ୱିତୀୟ ଥର ଦଳ ତରଫରୁ ସୁଯୋଗ ଦେଇଛନ୍ ପ୍ରାର୍ଥୀତ୍ୱ ଲାଗି, ଏବଂ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ବି କୃତଜ୍ଞତା ଜ୍ଞାପନ କରିମି। ଏବଂ ଯାହାଙ୍କ ଲାଗି ଆଜି ମୁଁ ରାଜନୀତିରେ ଅଛେ, ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟ, ତାଙ୍କର ପାଖରେ ବି ମୁଁ ଚିର ଋଣୀ, ଯେ ମୋତେ ରାଜନୀତି କ୍ଷେତ୍ରରେ ଆଣିକରି ଏ ଅଞ୍ଚଳର ସେବା କରିବାର ସୁଯୋଗ ଦେଇଛନ୍। ଏବଂ ଯାହା ଆପଣ କହିଲେ ଅଗ୍ରାଧିକାର ଭିତ୍ତିରେ କିମ୍ବା ଗତ ନିର୍ବାଚନରେ ଆମର କାଣା ମୁଦ୍ଦା ଥିଲା, ସେଇଟା ହେଉଛି ଆମେ ଯେନ୍ ଡେଭଲପମେଣ୍ଟ କାମ କରିଛୁ ବିଗତ 5 ବର୍ଷ ଭିତରେ, ସେଟାକେ ନେଇକରି ନିର୍ବାଚନକେ ସାମ୍ନା କଲୁ। ଏବଂ ବରଗଡ଼ର ଜନସାଧାରଣଙ୍କୁ ଆଉ ଥରେ ବି ଧନ୍ୟବାଦ ଦେବି ଯେ ଆମେ ଯେନ୍ ଡେଭଲପମେଣ୍ଟ କାମ କରିଥିଲୁ ତାହାକେ ସେମାନେ ପ୍ରକୃତିରେ ଆଜି ସ୍ୱୀକୃତି ପ୍ରଦାନ କଲେ। ସେ ଡେଭଲପମେଣ୍ଟର ହିଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଚାହୁଁଛୁ, ଏବଂ ସେଇ ଯେନ୍ ଡେଭଲପମେଣ୍ଟ ପ୍ରକ୍ରିୟାକେ ଆମେ ଆରମ୍ଭ କରୁଛୁ, ସେଟାକେ ଆହୁରି କ୍ଷିପ୍ର ବେଗରେ ଏ ଅଞ୍ଚଳରେ ଆହୁରି ବ୍ୟାପକ ମାତ୍ରାରେ କେମିତି ଡେଭଲପମେଣ୍ଟ ହୋଇପାରିବା ସେଟାକେ ଗୁରୁତ୍ୱ ପ୍ରଦାନ କରିବୁ। ଯେ ଆପଣ ଏଥର ଦ୍ୱିତୀୟବାର ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଆଗକୁ ମୁଖ୍ୟମନ୍ତ୍ରୀ ପଞ୍ଚମଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତ ଯଦି ଆପଣଙ୍କୁ ଏଥର ସୁଯୋଗ ମିଳିଲେ ମନ୍ତ୍ରୀପଦ ଆପଣ ହାତେବେ କି? ଶୁଣ, ସେ ବିଷୟରେ ମୁଁ କହିବାଟା କିଛି ଠିକ୍ ନୁହେଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ଅଗ୍ରାଧିକାର, ମାନେ ତାଙ୍କର ଅଧିକାର, ସେ କାହାକେ ମନ୍ତ୍ରୀ କରିବେ ନା କରିବେ ସେ ବିଷୟରେ ସେ ଚିନ୍ତା କରିବେ, ମୁଁ ସେଇଟା ଚିନ୍ତା କରିବାଟା ଭୁଲ ହେ। ଏବେ ବି ବରଗଡ଼ ସହର ତଥା ଗ୍ରାମାଞ୍ଚଳରେ ପିଇବା ପାଣି, ରାସ୍ତାଘାଟ, ବିଜୁଳି ଅନେକ ପ୍ରକାର କାମ ଅଧୁରା ରହିଛି, ତାକୁ କିଭଳି ଭାବେ ଆପଣ ପୂର୍ଣ୍ଣ କରିବେ? ବହୁତ କାର୍ଯ୍ୟକ୍ରମ ହାତକେ ନେଇଛୁ, ଯେନ୍ କିଛି ଅଞ୍ଚଳରେ ଅସୁବିଧା ଅଛି ଆମର ଦୃଷ୍ଟିଗୋଚର ସେଇଟା ହେଇକରି ରହିଛି, ଆମେ ସେଟାକି ଆଗାମୀ ଦିନରେ କେନ୍ଦ୍ରକରି ଜଲ୍ଦିରୁ ଜଲ୍ଦି କରିପାରୁ ସେଥିଲାଗି ଗୁରୁତ୍ୱ ପ୍ରଦାନ କରୁ। ତ ଏଥର ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି ଯାହା ସହରବାସୀଙ୍କ ପାଇଁ, ଲୋକଙ୍କ ପାଇଁ ଗୋଟେ ନୂଆ ଆଶାର ସଞ୍ଚାର ସୃଷ୍ଟି କରିବ? ଆଗାମୀ ଦିନରେ ଆମର ଯେନ୍ ରିଙ୍ଗ ରୋଡ଼୍ କମ୍ ଫ୍ଲଡ଼୍ ଏନ୍ଭାରମେଣ୍ଟ କରିବାର ଯୋଜନା ରହିଛି, ଜିରା ନଦୀ ଉପରେ ଯେନ୍ଟାକି ବରଗଡ଼ର ଗୋଟେ ଗ୍ରେଟର ବରଗଡ଼ ହେବାର ସୁଯୋଗ ସୃଷ୍ଟି କରିବା, ସେଥିର ଉପରେ କାମ କରିବା। ବରଗଡ଼ର ବିଜେଡ଼ି ବିଜେପି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ସମୟ ସିଧାସଳଖ କଥା ହେଉଥିଲା, ଏଥର ସେ ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ସାମୂହିକ ବିକାଶ, ପିଇବା ପାଣିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ
ଯେପରି ଲୋକେ ସୁବିଧା ପାଇପାରିବେ, ଘରକୁ ଘର କିପରି ସରକାରଙ୍କ ଯୋଜନା ପହଞ୍ଚି ପାରିବ ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା କିପରି କାର୍ଯ୍ୟକାରୀ କରାଯିବ ଏବଂ ଲୋକେ କେମିତି ସୁବିଧା ପାଇପାରିବେ ସେ ଦିଗରେ ଯତ୍ନବାନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ତୃତୀୟ ଥର ପାଇଁ ଭଟଲି ବିଧାନସଭା ପାଇଁ ମୁକୁଟ ପିନ୍ଧିଛନ୍ତି ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂହ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 23,330 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜୟ ପରେ ସମସ୍ତ ଜନସାଧାରଣ, ଭୋଟର ଏବଂ କର୍ମୀମାନଙ୍କୁ ଶ୍ରେୟ ଦେଇଛନ୍ତି ସୁଶାନ୍ତ। ବିଜୟ ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ଅନ୍ତ ଘଟିଲା, ସବୁ କଳ୍ପନା ଜଳ୍ପନା ଫେର ମରିଲା। ତୃତୀୟ ଥର ପାଇଁ ବାଜିମାତ କଲେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ। 23,330 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରାଶିଦ୍ ଆଚାର୍ଯ୍ୟଙ୍କୁ ପରାସ୍ତ କରି ସେ ତୃତୀୟ ଥର ବିଜୟୀ ହୋଇଛନ୍ତି ଏବଂ ହ୍ୟାଟ୍ରିକ୍ ମାରିଛନ୍ତି। ଆମ ସହିତ ଅଛନ୍ତି ସେହି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଏ ଯେଉଁ ନିର୍ବାଚନ ହେଲା, ବିପୁଳ ମାତ୍ରାରେ ବିଜୟୀ ହୋଇଛନ୍ତି, ବିଜୟୀ ହେଲା ପରେ ସେ କ'ଣ ତାଙ୍କର ପ୍ରତିକାର କରିବେ ଆମେ ସିଧାସଳଖ ପଚାରିବା। ଭଟଲି ନିର୍ବାଚନ ମଣ୍ଡଳୀରେ ଆମର ଲକ୍ଷ୍ୟ ଅଛି 100,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବାକୁ, ଏକରକୁ, ଏବଂ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର 70,000 ଏକରକୁ ଜଳସେଚନ କରିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ହାରାହାରି 30,000 ଏକରକୁ ଆହୁରି କେମିତି ଜଳସେଚନ ହେଇପାରିବ ତାର ସୁବିଧା କରାଯିବ। ଏବଂ ଆମର ବରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭଟଲି ଏବଂ ବରଗଡ଼ର ବୋର୍ଡ଼ରରେ ଅଛି ଏବଂ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇଛି ନୂଆ ବିଲ୍ଡିଂର, ତାକୁ କେମିତି ସ୍ଥାନାନ୍ତର କରି ଅତିଶୀଘ୍ର ସ୍ୱାସ୍ଥ୍ୟସେବାରେ ମାନେ ଜିଲ୍ଲାର ଉନ୍ନତି କରିବା। ଏବଂ ଆମର ଭଟଲି ନିର୍ବାଚନ ମଣ୍ଡଳୀର 316 ରେଭେନ୍ୟୁ ଭିଲେଜ୍ ଭିତରୁ 305 ଗାଁକୁ ସବୁଦିନିଆ ରାସ୍ତା ଅଛି, ଆଉ 11 ଗାଁ ଯେଉଁ ଅସମ୍ପୂର୍ଣ୍ଣ ଗାଁକୁ ଶୀଘ୍ର ତାକୁ ସବୁଦିନିଆ ସଡ଼କ ବିଭିନ୍ନ ଯୋଜନାରେ ଦିଆଯିବାକୁ, ଏବଂ ଶିକ୍ଷା କ୍ଷେତ୍ରରେ ବି ଭଟଲି ଆମର ବରଗଡ଼ ଜିଲ୍ଲାରେ ଭଲ ପୋଜିସନରେ ଅଛି। 2 କଲେଜ ଆମର ଟପ୍ 10 ଅଛି ଆମର ଓଡ଼ିଶାରେ, ଏବଂ ହାଇସ୍କୁଲ ଶିକ୍ଷା ବି ଠିକ୍ ଅଛି। ପ୍ରାଥମିକ ଶିକ୍ଷାକୁ ଆଉ ଟିକେ ସଜଡ଼ା ଯାଇକରି କେମିତି ତାର ଶିକ୍ଷାର ମାନରେ କେମିତି ବୃଦ୍ଧି କରାଯିବ ସେ ଉପରେ ଆମେ କାର୍ଯ୍ୟକ୍ରମ ଘଟିଲୁ। ବିଗତ ଥର ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା ଭଟଲିରେ, ସେଥିପାଇଁ ବି ମାର୍ଜିନ୍ ଟିକେ କମିଲା। ତ ଆପଣ ବିଜୟୀ ପରେ କେଉଁ କ୍ଷେତ୍ର ବିକାଶ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବେ? ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଗରିବ ଲୋକମାନଙ୍କର କେମିତି ସୁବିଧା ସୁଯୋଗ ପାଇବେ, ଏବଂ ବିଭିନ୍ନ ଆପଣ ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏଇ 4 ସବଜେକ୍ଟ ଉପରେ ଆମେ କାମ କରିବୁ। ଆପଣ ଏଥର ଶକ୍ତି ଓ ଶ୍ରମ ମନ୍ତ୍ରୀ ବିଭାଗ ମନ୍ତ୍ରୀ ଦାୟିତ୍ୱ ତୁଲିଥିଲେ, ସୂଚନା ଭାବେ ଦାୟିତ୍ୱ ତୁଲିଥିଲେ, ଏଥର ଆପଣ କେଉଁ ବିଭାଗରେ ଆପଣଙ୍କୁ ପୁଣି ମନ୍ତ୍ରୀ ପଦ ମିଳିବ ବୋଲି ଆପଣ ଆଶୁଛନ୍ତି? ଦେଖନ୍ତୁ, ମୁଁ ବିଗତ ଥର ବି ମନ୍ତ୍ରୀ ପାଇଁ ଆଶାୟୀ ନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଯେଉଁ ମୋର ପ୍ରତି ରହିଛି, ସେଟାକୁ ମୁଁ ସେଥିପାଇଁ ମୁଁ ମାନେ ଅତ୍ୟନ୍ତ ଗୌରବାନ୍ୱିତ ମନେ କରେ ମୋତେ। ଏବଂ ମନ୍ତ୍ରୀ ଦିଅନ୍ତୁ ମାନେ ଦିଅନ୍ତୁ, ମୋର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ସ୍ନେହ ଶ୍ରଦ୍ଧା ଆମର ପ୍ରତି ରହିଛି, ଆମ ନିର୍ବାଚନ ମଣ୍ଡଳୀ ଲୋକଙ୍କର କାର୍ଯ୍ୟ କରିବାକୁ ମୋର। ଆମେ ସିଧାସଳଖ କଥା ହେଉଥିଲେ ମନ୍ତ୍ରୀ ସୁଶାନ୍ତ ସିଂହ, ସେ ଶିକ୍ଷା କ୍ଷେତ୍ର, ପାନୀୟ ଜଳ କ୍ଷେତ୍ର, ଗରିବ ଲୋକଙ୍କ ସମସ୍ୟା, ସାମଗ୍ରିକ ବିକାଶ କେମିତି ହୋଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେବେ, ଏବଂ ଏଥର ବିପୁଳ ମାତ୍ରାରେ ଭୋଟ ହୋଇଥିବାରୁ ସମସ୍ତ ଜନସାଧାରଣଙ୍କୁ ଏବଂ ଭୋଟରଙ୍କୁ କର୍ମୀଙ୍କୁ ଦେଇଛନ୍ତି ଅଶେଷ ଧନ୍ୟବାଦ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।